ସେଠାରେ ଅଟକିଛି ଜୋରନ୍ଦା ଜଳ ଯୋଗାଣ ପ୍ରକଳ୍ପର କାମ। ଧିମେଇ ଯାଇଛି ଢେଙ୍କାନାଳକୁ ସ୍ୱଦେଶ ଦର୍ଶନ ଯୋଜନାରେ ସାମିଲ ପାଇଁ ପ୍ରୟାସ। ଜୋରନ୍ଦା ଜଳ ଯୋଗାଣ ପ୍ରକଳ୍ପ ସହ ଢେଙ୍କାନାଳକୁ ସ୍ୱଦେଶ ଦର୍ଶନ ଯୋଜନାରେ ସାମିଲ ପାଇଁ ଦାବି କଲା ବିଜେପି। ଢେଙ୍କାନାଳରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଜୋରନ୍ଦା ଜଳ ପ୍ରକଳ୍ପ ତ୍ୱରାନ୍ୱିତ ନହେବା ପଛରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ପ୍ରମୁଖ ସାଂସ୍କୃତିକ ପୀଠ ଜୋରନ୍ଦାର ମହିମା ଗାଦି ସହ ମାଣତ୍ରୀ, ନୂଆଗାଁ, ଅତିଣ୍ଡା, ଜୋରନ୍ଦାପାଟଣା, ଦଧିସିଙ୍ଗା, ଠାକୁରପାଳ, ତେନ୍ତୁଳି ଗୁଣ୍ଡଳେଇ, କାଦୁଆପଦା ପରି 13 ଗାଁରେ ଦୀର୍ଘଦିନ ଧରି ରହିଛି ପାନୀୟ ଜଳ ସମସ୍ୟା। ସମସ୍ୟା ଦୂର ପାଇଁ ଏଠାରେ ଏକ ପାନୀୟ ଜଳ ପ୍ରକଳ୍ପ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଥିଲେ ଅଞ୍ଚଳବାସୀ। ପ୍ରକଳ୍ପ ପାଇଁ ଓଏନ୍ଜିସିର ସିଏସ୍ଆର୍ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଧର୍ମେନ୍ଦ୍ର। 2018 ମେ ମାସରେ ଓଏନ୍ଜିସି ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପରେ ପ୍ରକଳ୍ପକୁ ମେଗା ଜଳ ଯୋଗାଣ ପ୍ରକଳ୍ପରେ ସାମିଲ କରାଯାଇ ଓଏନ୍ଜିସି ପ୍ରଥମ କିସ୍ତି ବାବଦରେ 5.2 କୋଟି ଟଙ୍କା ପୈଠ କରିସାରିଛି। ପ୍ରକଳ୍ପ ପାଇଁ ସମୁଦାୟ 15.7 କୋଟି ଖର୍ଚ୍ଚ କରିବ ଓଏନ୍ଜିସି। ହେଲେ ଆଜି ଯାଏଁ ପ୍ରକଳ୍ପକୁ ତ୍ୱରାନ୍ୱିତ କଲେନି ରାଜ୍ୟ ସରକାର। 24 ମାର୍ଚ୍ଚ 2023 ଆମର କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କୁ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଉ କିନ୍ତୁ ଯଦି ରାଜ୍ୟ ସରକାର ସେ ପ୍ରସ୍ତାବ ନ ଦେବେ ତାହେଲେ କେନ୍ଦ୍ର ସରକାର ସେଟା ରିଲିଜ କରିପାରିବେ ନାହିଁ। 2021 ମସିହାରେ RWSS ସହିତ ଓଏନ୍ଜିସିର ହୋଇଥିବା MOU ତୁରନ୍ତ କାର୍ଯ୍ୟକାରୀ କରାଯାଇ ସ୍ୱଦେଶ ଦର୍ଶନ ଯୋଜନା ଅନ୍ତର୍ଭୁକ୍ତ ପୀଠର ଉନ୍ନତିମାନଙ୍କ ଉନ୍ନତି କଳ୍ପେ ମୁଖ୍ୟମନ୍ତ୍ରୀ ମହୋଦୟ କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ। ପାନୀୟ ଜଳ ପ୍ରକଳ୍ପ ନ ହେବା ନେଇ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ। ବିଗତ 6 ବର୍ଷ ହେଲା ପ୍ରୋଜେକ୍ଟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ସେ ଗତି ହେଉନି, ତ୍ୱରାନ୍ୱିତ ହେଉନି, କାମ ହେଉନି, ପାଣି ପାଉନାହାନ୍ତି, ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ମାନେ କୌଣସି ଏରିଆରେ, ଜୋରନ୍ଦା ପଞ୍ଚାୟତର କୌଣସି ଏରିଆରେ ପାଣି ନାହିଁ। ପାଣିର ସମସ୍ୟା ମାନେ ଆମେ 8 ଦିନ ହେଲା ଶୋଉନୁ ରାତି, ଆଉ କୂଅମାନଙ୍କରେ ପାଣି ହେଉନି, ଶୁଖିକି ସବୁ ଆଁ କଲାଣି, ଆଉ ଆଣ୍ଠୁଗଣ୍ଠି ସବୁ ଖରାପ। 3-3 ପେନ୍କିଲର ଖାଇକି ପାଣି ଯେତିକି ଦେଉଛନ୍ତି ଆମକୁ ବି ହେଉନି ସଫିସିଏଣ୍ଟ। ସେହିପରି ଢେଙ୍କାନାଳକୁ ସ୍ୱଦେଶ ଦର୍ଶନ ଯୋଜନାରେ ସାମିଲ ପାଇଁ 2023 ଜାନୁଆରୀ 28 କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତାବ ଆସିବା ଦରକାର ବୋଲି କହିଥିଲେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରଣାଳୟ। ପରେ 2023 ମାର୍ଚ୍ଚ 24 ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ ଧର୍ମେନ୍ଦ୍ର। ହେଲେ ଆଜି ଯାଏଁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ ଦିଆ ନଯିବାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସଙ୍ଗେ ସଙ୍ଗେ ଜୋରନ୍ଦା ପୀଠର ମହାତ୍ମାକୁ ଦୃଷ୍ଟି ଆଗରେ ରଖି ସରକାର ତତ୍ପରତା ପ୍ରକାଶ କରନ୍ତୁ। 15 କୋଟି ସମଥିଙ୍ଗ ପଇସା ପାଇଁ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରିଲିଜ କରିସାରିଲେଣି, ତାଙ୍କ ଡିପୋଜିଟ୍ କରିସାରିଲେଣି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ନିବେଦନ କରୁଛୁ। ଢେଙ୍କାନାଳରେ କପିଳାସ, ଜୋରନ୍ଦା, ସପ୍ତଶଯ୍ୟା, ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ଜନ୍ମସ୍ଥାନ ଭୁବନ, ନୀଳକଣ୍ଠପୁରୀ, ଅନନ୍ତ ଶୟନ ଓ ଅଷ୍ଟଶମ୍ଭୁ ପ୍ରଭୃତି ସ୍ଥାନ ପର୍ଯ୍ୟଟନର ବିକାଶ ପାଇଁ ଅପାର ସମ୍ଭାବନା ରଖିଛି। ପ୍ରସିଦ୍ଧ ଜୋରନ୍ଦାରେ ମହିମା ଧର୍ମର ପ୍ରଚାରକ ମହିମା ଗୋସାଇଙ୍କ ସମାଧିସ୍ଥଳୀ ରହିଛି। ସେଠାରେ ଶୂନ୍ୟ ମନ୍ଦିର, ଧୁନି ମନ୍ଦିର, ଗାଦି ମନ୍ଦିର ଭଳି ମନ୍ଦିର ବି ରହିଛି। ଜୋରନ୍ଦା ମେଳା ସମୟରେ ଏଠାରେ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ସ୍ୱଦେଶ ଦର୍ଶନ ଯୋଜନାରେ ଢେଙ୍କାନାଳ ସାମିଲ ହେଲେ ଅଞ୍ଚଳର ଐତିହ୍ୟ କୀର୍ତ୍ତିରାଜି, ପର୍ଯ୍ୟଟନର ଅଭିବୃଦ୍ଧି ସହ ସ୍ଥାନୀୟ ଅର୍ଥନୀତି ମଜବୁତ ହୋଇପାରିବ। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।